ତ ହ୍ୟାଲୋ ସାଙ୍ଗମାନେ, ହାପି ଦୁର୍ଗା ପୂଜା। ସମସ୍ତେ ତ ଦୁର୍ଗା ପୂଜା ଦେଖିବାକୁ ଯାଉଥିବେ, ଦୁରିଆ ଦୁରିଆ ଯାଉଥିବେ, କେଉଁଝର, କରଞ୍ଜିଆ ସେପଟେ, ଚମ୍ପୁଆ ପଟେ, ସମସ୍ତେ ସବୁଆଡ଼େ ଯାଉଥିବେ। କିନ୍ତୁ ଇଏ ଗୋଟେ ନିଆରା ଜାଗାକୁ ଆସିଛି ମୁଁ। ଆମ ରାଜନଗର ଗୋଟେ ବହୁତ ପୁରାତନ ମନ୍ଦିର ଇଏ, ବହୁତ ପୁରୁଣାରୁ, ମାନେ ବହୁତ ଆମେ ଛୋଟ ଛୋଟ ଥିଲୁ, ଆମେ ବୋଧେ ଜନ୍ମ ହେଇନଥିଲୁ, ସେଇବେଳୁ ଏଇ ମନ୍ଦିରରେ ପୂଜା କରାହେଉଛି। ବହୁତ ସୁନ୍ଦର ଭାବରେ ପୂଜା ପୋଷା ହୁଏ ପ୍ରତ୍ୟେକ ବର୍ଷ ଏମିତି। ତ ଏ ବର୍ଷ ସବୁଠୁ ଟିକେ ବେଟର୍ ହେଇପାରିଛି। ଗେଟ୍ଟା ତ ଦେଖିଲେ ଲାଗୁଛି ବହୁତ ସୁନ୍ଦର, ପୁରା ସୁନାରେ ଯେମିତି ପୁରା ମାନେ ଗଢ଼ିଛନ୍ତି। ଏଠି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି। ସବୁ ଲୋକ ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଲୋକ ଦେଖିବାକୁ। ବହୁତ ଆନନ୍ଦରେ ମଧ୍ୟ ଦେଖୁଛନ୍ତି, ଉପଭୋଗ କରୁଛନ୍ତି ମାଆଙ୍କ ଗୀତକୁ, ମାଆଙ୍କ ଭଜନ। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ ରାଜନଗର ଜଗନ୍ନାଥ ମନ୍ଦିର, ଯେଉଁଠିକି ଆମର ରଥଯାତ୍ରା ହୁଏ, ସେଇ ପାଖରେ ଆପଣମାନେ ବି ଆସନ୍ତୁ। ଯେତିକି ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଭିଡ଼ିଓ ଯଦି ଯାଇପାରିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ ଫ୍ରେଣ୍ଡ। ତ ଆପଣଙ୍କୁ କହିବା, ଆପଣ ଏଥିରେ କ'ଣ ଅଛି? ଗୋଟେ ଲାଇକ୍, ଗୋଟେ ସେୟାର, ସବସ୍କ୍ରାଇବ୍ କରିଦେଲେ କ'ଣ ପଇସା ଖସି ଯାଉଛି ନା କ'ଣ ହେଉଛି? ତ ଦେଖିପାରୁଥିବେ, ଏଠି ପୁରା ଲୋକ ପୁରା ନିରବରେ ଅଛନ୍ତି, ଯେମିତିକି ନା ମାନେ ସମସ୍ତେ ଭିଡ଼ିଓ ବି କରୁଛନ୍ତି। ତାପରେ ବହୁତ ଦୁରିଆରୁ ଆସିଛନ୍ତି, ନୂଆଗାଁ, ରାଇକଳା, ନୂଆଖମଣ, ତାପରେ ସିଆଡ଼େ ଗଲା ମୁରସୁଆଁ, ତାପରେ ମଲାରପଦା, ଚିଲଦା, ତୁରମୁଙ୍ଗା, ସବୁଆଡ଼ୁ ଲୋକ ଆସୁଛନ୍ତି, ଦେଖିକିନା ଯାଉଛନ୍ତି। ଇଏ ହେଲା ଆମ ମାଆଙ୍କ ଯେଉଁ ମୂର୍ତ୍ତି ଏଥିରେ ସ୍ଥାପନା କରାହେଇଛି। ସମସ୍ତେ ଏଠି ପୁରା। ଏଇ ହେଲା ଅଶୋକ ସ୍ତମ୍ଭ, ଯାହାକି ନା ଆମ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଅଛି। ବାହାରଟା ଏମିତି କିଛି ହେଇଛି, ଯାହାକି ନା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ମଜା ବି ଲାଗୁଛି। ଟିକେ ଟିକେ ଶୀତୁଆ ଶୀତୁଆ ଏମିତି ରାତିରେ ବହୁତ ମଜା ଲାଗୁଛି। ଇଏ ହେଲା ଆମ ବସନ୍ତ ନା, ସବୁ ବୁଝାବୁଝି କରୁଛନ୍ତି। କିଏ କ'ଣ କିଛି ଅସୁବିଧା ହେଲା କି ସାଙ୍ଗେ ସାଙ୍ଗେ ପଚାରି ବୁଝୁଛନ୍ତି। ଇଏ ହେଲା ବାହାର ଲାଇଟ୍ ସେଟଅପ୍। ଲୋକମାନେ ପୁରା ଭିଡ଼ ଜମେଇ ଦେଖନ୍ତୁ, ପୁରା ପୁରା ମାନେ ଛୋଟରୁ ବଡ଼। ଇଆଡ଼େ ଭୋଗ ବି ବଣ୍ଟା ହେଉଛି, ମାଆଙ୍କ ପ୍ରସାଦ। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ ଏଠି। 3 ଦିନ ଧରି ଏଇ ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ। ପୁରା ବସନ୍ତପୁତ ପୁରା ହସୁଛନ୍ତି ଏମାନେ ତ ପୁରା। ଆଉ ଇଏ ଗାଡ଼ିରେ ବସିକି ତାର ପୁରା ମଜା ନେଉଛି। ମାନେ ଅଲଗା ପ୍ରକାର ଗୋଟେ ଗୋଟେ ଏଇ ରାଜନଗର ଗାଁରେ ଗୋଟେ ଗୋଟେ ଲୋକ ଅଛନ୍ତି, ପୁରା ଅଲଗା ପ୍ରକାର। ତ ସେତିକିରେ ଭିଡ଼ିଓଟା ରଖୁଛି। ନମସ୍କାର।